ନେଇ ଏଇ କବିତାଟି ମୋର ପ୍ରଥମ ଭାବେ ସେଥିରେ ଉପସ୍ଥାପନ କରୁଛି। କବିତାର ଶୀର୍ଷକ ହେଉଛି 2020 ମସିହା ମହାବିପତ୍ତି। 2020 ତୁମେ ସ୍ୱାଗତରେ ଥିଲ ଯେବେ ନୂଆ କରି ଆସିଲ, ସତେ ଲାଗୁଥିଲା ଫଗୁଣ ବୋଳିବ, ମନକୁ ମଜେଇ ଦେବ। ସୁନ୍ଦରୀ ରୂପରେ ଉଭା ହେଲ ଯେବେ, ମୋହରେ କରିଲ ବଶ, ଫେବୃଆରୀ ଯେବେ ଛୁଇଁ ଦେଇଗଲା, କରିଦେଲା ସବୁ ବେହୋସ। କରୋନା ମାଡ଼ରେ ପ୍ରଳୟ କରିଲ, ଦେଇଗଲ ଅବଶୋଷ, ଦୁଃଖ ସାଥେ ଯେବେ କରୁଣା ଲଦିଲ, ଦେହ ସହିଛି ଯେ କେତେ କ୍ଳେଶ। ସାରା ବିଶ୍ୱରେ ମାନଦଣ୍ଡ ତୁମେ ଦୋହଲାଇ ଯେବେ ଦେଲ, କେଉଁ କାରଣରେ 2020 ତୁମେ ଏତେ ଅବଶୋଷ ଦେଲ? ମନା କରିବ କି ଦେଇନାହଁ ତୁମେ ଯନ୍ତ୍ରଣା ବିଭୀଷିକା, ମହାମାରୀ ସାଥେ ଦୁର୍ବିପାକ ଯେତେ ଡାକି ଆଣିଥିଲ ସହସା। ତଥାପି ତୁମର ମନ ବୁଝିଲାନି, କୁଦିଲ ପ୍ରେକ୍ଷାଳୟର ଚିତ୍ରପଟେ, ନାୟକ ନାୟିକା କେତେ କଳାକାର ହରିଲ ଜୀବନ କପଟେ। କୁନି ପରି କଥା ନ କହିବା ଭଲ, କେମିତି ସହିବ ଦେହ? ତୁମ ବକ୍ଷ ଭେଦି ଜୀବନଟା ଗଲା, କାହିଁକି ଦେଖାଅ ମୁହଁ? ଚାଷୀ କୂଳ ଆଜି ଜୀବନ ହାରୁଛି, ଯୁଝୁଛି ସମୟ ସାଥେ, ସଢ଼ି ସଢ଼ି ଆଜି ଜଡ଼ ପାଲଟିଲା, କଷଣରେ ଭିଜେ କେତେ। କଅଁଳ ମନର କଅଁଳ ପ୍ରାଣରେ ଭରିଦେଲ ସବୁ ବିଷ, ବିଶ୍ୱାସଘାତ ହୋଇଗଲ ତୁମେ, କରିଦେଲ ଆଜି ନିଃସ୍ୱ। ପାଠପଢ଼ା ସବୁ ଗୋଚର ହୋଇଲା, ମୋବାଇଲ କଲା ନାଟ, ପାଠକ ପାଠିକା ସବୁ ଖାଇଦେଲୁ, କେଉଁ ଗର୍ବେ ହେଲ ଉଚ୍ଚାଟ? ଗରିବ ଦାଦନ କି ଦୋଷ କରିଲେ, ଭିଆଇଲୁ କେତେ କୂଟ, ଭୋକ ଉପାସରେ ରାସ୍ତା କଡ଼ରେ ଦେଖାଇଲୁ ତୋର ନାଟ। ଅଭାବୀ ମଣିଷ ଅଭାବରେ ସଢ଼ି ହେଲେ କେତେ ହୀନିମାନ, ଭଲ ବେଳାଟାରେ ନିମନ୍ତ୍ରୀ ଆଣିଲୁ ସାରା ବିଶ୍ୱରେ ଦୁର୍ଦିନ। ଏଡ଼େ ଅହଙ୍କାରୀ ଏଡ଼େ ବୀର ଦର୍ପେ ଦେଖାଉ ଆତ୍ମବଡ଼ିମା, କଳା ଗୋସାଇଁର ପୂଜାର୍ଚ୍ଚନାରେ ବାଧାବିଘ୍ନ ଦେଲୁ ଉପମା। ଧିକ୍ ତୋ ଜୀବନ ବର୍ଷକ ଆୟୁଷ, ଦେଇଗଲୁ ମହାବିପତ୍ତି, ଫେରିଯା ଫେରିଯା ଦେଖାନା ଶ୍ରୀମୁଖ, ଦେଖୁଛି ଜଗତପତି। କଳା ଦିଅଁ ଆମ କୋଟି ବିଶ୍ୱାସର ନିଶ୍ୱାସେ ଭରିଛି ପ୍ରାଣ, ତା ଦୟାରେ ଆମେ ଜିଉଁଛୁ ଜୀବନ, ତୁ କରିବୁ କି ଆଉ ଭିଆଣ? ଧନ୍ୟବାଦ।